ଡାକୁଥିଲେ ଘରେ ପୁଅ ମୁଁ ଭାବିଲି ତମେ ଆଉ କାହାକୁ ଡାକୁଛ ନା ଆଉ ଏତେ ସାରା ହନୁମାନ ଅଛି ତାକୁ ଡାକୁଥୁନି ଆଉ ଟିକେ କିଏ ବେ ତୁ ମୁଁ ହଁ ମତେ ଜାଣିନ କଣ କହୁଛ ବା କିଏ ବେ ତୁ ମୁଁ ହଁ ମୁଁ ପା ରଙ୍ଗିଲା ଟିକେ ଦୁଷ୍ଟ ଟିକେ ଚଗଲ ତୁ କଣ ତାକୁ କୁଣ୍ଡେଇଥିଲୁ ତାକୁ କୁଣ୍ଡଉଥିଲୁ କଣ 7 ବର୍ଷ ପରେ ମିଳିଥିଲା ତ ହଁ ଆଉ ସମ୍ଭାଳି ପାଇଲି ଶଳା ମୁଁ ତା ବାପା ପାଖରୁ 6 ମାସ ହେଲା ଆଣିକି ରଖିଛି ମୁଁ ଶଳା ନାଳେଇକି ଯୋଉ ନାଳ ଫଳ ମୋର ବୋହିଗଲାଣି ମୁଁ ଶଳା ଦିନେ କୁଣ୍ଡେଇ ପାଇନି ତମ ଲୋକ ଏଠି କୁଣ୍ଡେଇଛୁ ତମ ଭୁଲ କଣ ଭୁଲ ମୁଁ କଣ କରିବି ଏ ବିଉଟି କଣ ହେଲା ଘରକୁ କଣ ନେଇଯିବ ନା କଣ କଣ ରହିବ ଏଠି ଗୋଟେ ଭଲ ଦିଅ ବାହାରୁଛନ୍ତି ଦେଖିଲି କଣ ନେଇଯିବ ଦିଅ ବାହାରିଛନ୍ତି ହଁ ବା ଘରେ ଚାଲୁ ଲମ୍ବା ଦିଅ ଅଛନ୍ତି ଦେଖେଇମି ହେଇକି ବେଶୀ ଲମ୍ବା ନୁହେଁ ମ ଛୋଟ ଦିଅ ଅଛନ୍ତି ନା, ମୁଁ ଦେଖିଲି ବଡ ଓ ମଉସା ତମର ଅଛି କଣ ହେଲା ନା ତମର ଅଛି ନାଇଁ ତମ ଦା ପୁରା କଳଙ୍କି ଲାଗିଯିବନି ଶୁଣ ଓ ସିଧା ଭଣ୍ଡାର ପୋଖରୀ ବଜାରକୁ ଯିବ ହଁ ମୋର ସେଠି ଗୋଟେ ସାଙ୍ଗ ଅଛି ହଁ ତାକୁ କହିବ ପୁରା ଭଲ କିନି ପଜେଇ ଦବ ଯଦି ସେଠିକି ନ ଯାଇ ପାରିବ ଓହୋ ଏ ସରପଦା ଗ୍ରାମର ଗୋଟେ ଟୁକୁ ଦୋକାନ ବୋଲି ଗୋଟେ ଅଛି ବୁଝିଲ ସେଠି ପୋଡ଼ା ମୋବିଲ ମିଳିବ ମାଲିସ କର ବେ ତୁ ଶଳା ମତେ କଣ ଭାବିଛୁ କି ବେ ଶଳା ବୁଢା ହେଲି ବୋଲି ମୋର କଣ ଶଳା ଯୌବନ ପଳେଇଲା ମାଙ୍କଡ ଯେତେ ବୁଢା ହବ ସେତେ ଗଛକୁ ଆରେ ମୋ ନଙ୍ଗଳା ମୁନରେ ଏବେ ବି ଏମିତି ଧାର ଅଛି ଚଷିମି ମାନେ ଧାସୁ ଧାସୁ ହେଇକି ଖାଉ ଖାଉ କଣ ଖାଉ ଦବେଇ ଦିଅ କାହିଁକି ଖାଇ ପିଇ ଗେଣ୍ଡ ବୁଢାର ଖାଲି ପ୍ରେମ ଉଛୁଳି ପଡେ ଇଏ ଉଛୁଳିଲା କୋଉଠି ଲୋ ଇଏ ଅନାନି କଣ ଉଛୁଳିବ ଯଦି ଟୋଟାଲ ଢାଳି ଦେବି ନୂଆ ନଈ କେନାଲ ଦେଇକି ଶଳା ବୈତରଣୀରେ ପଡିବ ଯାଇକି ଖାଉନ କହୁଥିଲେ ପରା ମୁଁ ଯେତେବେଳେ ସରପଦା ଗାଁକୁ ପଶିଲିନି କହୁଥିଲେ ଜାଣି ପାରୁନୁ ନା ଚେହେରାଟା ମିଲିଟାରୀ ଗୋଟି ପାଇଛ ମଉସା ଥାଉ ଓ କହ କେବଳ ବିଉଟି ମୋର ଶଶୁର ପୁଅ କଣ କହିଲୁ ବିଉଟି ହଁ ମୋର କୁଆଡେ ଯାଉଛ ଏ ମଉସା ବିଉଟି ମୋର କହିଲି ମାନେ ମୋର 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 ମୋର